ଗୋଟେ ମୁଁ ଦୋକାନୀ ଗୋଟେ ପଚାରେ ଦୋକାନରେ ଧରିକି ଯାହାହେଲେ ପଇସା ଦେବ କି ଯାହା କରିବ ପଇସା ହଁ ଖାଇବୁ ସତ ଖାଇବୁ ଖାଉନି ଦୋକାନ ବି କମ ହେଇଯାଏ କମ ଖାଇବାକୁ ବି ଆଉ ଖାଇବା କିଛି ହେବାକୁ ତିନିଟା ଅଛି ତୋ ପାଇଁ ତିନିଟା ବାକି ତୁ ଯେତେଟା କହିଦେବୁ ସେ ସେତେଟା ଦେଇଦେବୁ ଆଉ ଯେତେଟା କହିଦେବୁ ସେତେଟା ନେଇଯିବା ମତେ ତୁ କହିବୁ ସେ ନଉ କହିବୁ ସେ ମତେ ପଚାରିଲି ତା ମନେ କହିବି ତାର ସେ ବୁଝିଲା ମୁଁ ଖାଇଛି ଗୋଟିଏ ଦୁଇଟା ହଁ ବେ ଗୀତ ସେ 6ଟାକୁ ରୋଷେଇ କରିଛି ବୁଝିଲୁ ଆଉ ତତେ ଅଲଗା ଭଜା କରିଦେଇଛି ତୋ ଭାଗଟା ତୁ ଖାଉନୁ ମୋର ଦୁଇଟା ଖାଇଦେଇଛି ବାପାର ଗୋଟେ ଅଛି ତୋର ଗୋଟେ ଅଛି ସେଇ ତତେ କ'ଣ ଦେଇଥିଲା ଭଜା କରିକି ଆଉ ଅଣ୍ଡା କରିନି ତୁ ବା ଅଣ୍ଡା ମାଗୁଥିଲୁ ହଁ ତୁ ତ କହିଥାନ୍ତୁ ମୋ ପାଇଁ ଅଣ୍ଡା ଆମ୍ଲେଟ କରିଦିଏ ତୁ କଥା କିଏ ତା ଅଣ୍ଡିରା କାହାକୁ ନେଇକି ପଳେଇଛି ହେଁ ତା ଅଣ୍ଡିରା କାହାକୁ ନେଇକି ପଳେଇଛି ନେଇକି କୁଆ ଯାଇଥିଲି ସେଟା କାହିଁ ତାକୁ ତା ହାତରେ ଯାଇ ବୋଲି ସଉଦୁଣି ଯୋଉ ବୁଢ଼ୀଟା କୁହନ୍ତି ସେଇ ଦଉଛନ୍ତି ବୋଲି ଖାଇବାକୁ ରୋଷେଇ କରିବାକୁ ଯିଏ ସେଇ ସବୁ ନାଇଁ ଆଉ ଗୋଟେ କାହାକୁ ଧରିଛି ସେ ତ ବୁଝିଗଲାଣି ତାକୁ ଆଉ ଆଉ ଗୋଟେ କାହାକୁ ନେଇଯିବି ତାକୁ ଏକା କାଟିଦେବା ତା ମୁଣ୍ଡ ଆଜି କାମ କରିବୁ ରୋଷେଇ କରିବାକୁ ତାର ଇଚ୍ଛା ନଥିଲା ଡାଲି ଯୋଉ କରୁଛି ତାକୁ କେତେ ଥର କହିଲାନି ଘଟିକୁ ସେ ଘଟୁନି ପୁରୀ ଡାଲି କରୁଛି ତା ପୁରୀ ଡାଲି କରୁଛି ପୁରୀ ତା ମନ ଇଚ୍ଛା ସେ ଦୋକାନୀ ଘଟୁନି କି କିଛି କରୁନି ଆରେ ପାଣି ତ ତାକୁ ଘଟିକି ପାଣି ଦିଅନ୍ତୁ ହେଲେ ଆଉ ଘଟୁନି ସେଇ ତୁ ତାହେଲେ କରିବୁ ମୁଁ କିଛି କହିପାରିବିନି ସେ କ'ଣ କରୁଛୁ କହିଲୁ କରିବା ପାଇଁ କିଛି କହିନା କଲେନି ନା ଓଷା କ'ଣ କହୁଛ ଯାଇଛୁ କ'ଣ କହୁଛ ବାପା କହିଲୁ ତୁ କ'ଣ କହୁଛୁ ମୋତେ ସେ କିଛି କହିବା ଦରକାର ନାହିଁ